ଜୟଚାନା ସାଙ୍ଗ ନା ଆଉ ଗୋଟେ ବ୍ଲଗ୍ ମୋର ସହ ଆଜି ଚାଲନ୍ତୁ ଆପଣଙ୍କ ଘର ଦେଖିକି। ଆପଣ ଭାବୁଥିବେ କେଉଁ ଘର ଦେଖିବୁ, ମହଲ ନାହିଁ, ଆମ ଘର ଦେଖିଲେ ଆପଣ ଜାଣିବେ। ଆସ। ଏଟା ବୋଉର ବାପାର ଶୁଣନ୍ତି ଏପଟେ ଦେଖିବ ତ ଗୋଟେ ଦିନ ଘର ପୂଜା ହଉଛି। ଏଟା ଦିଅ ଘର, ଏଟା ପୂଜା ଠାକୁର ଅଛନ୍ତି ହେଇଛି ଦେଖିବ ତ। এটা ମୋ ରୁମ୍, ମୁଁ ଶୋଏ ଏପଟେ ହେଇଛି ଦେଖ ଏ ଘରଟା। ଏଇଟା ମଧ୍ୟ ଚାଳର ଫ୍ୟାନ୍ ଲାଗିଛି ଆଉ ଗୋଟେ ସେଠି ଡ୍ରେସିଂ ଟେବୁଲ୍ ଆଉ ଖଟଟା ଥୁଆ ହେଇଛି। ଖଟଟା ପଡ଼ିନି, ଜାଗା ହଉନି ବୋଲି, ପଡ଼ିବ। ଆଉ ଚାଲ ସେପଟକୁ ଯିବା। ଏଇଟା ମୋ ରୋଷେଇ ଘର ଦେଖ, ହାଣ୍ଡି ଥୁଆ ହେଇଛି। ରୋଷେଇ ଘର, ଏପଟେ ରୋଷେଇ ହୁଏ ଏଠି। ଆପଣ ତ ସବୁ ଦେଖିଲେ।